एही अटे महामंत्र जोग साधना करिले पाइब संसारर उद्धार होइब। रोग जातना मुक्ति पाई भल मंद विचारिब सही। आत्मा जोगरे अछि ठीक भल भावरे रखिथिब। संसारर माया गुण सृष्टि सबु छाड़िब मनरे आसी। सत्य गुण को धर आवरी मन वांछा पाइब सही। असत गुण न कहिब केभे मन भितरे लागिब तेबे। आत्मा अट्टई छंद बंद लागि अछि मन ऋषि गोविंद। सर्वदा महिमा करिले चित लगाइबे मन देन हित। कर कमला करपति फेड़िबे नाम तेबे दुर्गति। जगत साई जगत देव आनिबे मन करी मधुर। विचारण कर तेणु शिक्षा तेबे पाइब गुरु एका। मन भितरे लगाई तोष तेबे पाइब मनरे रोष। जगतर स्वामी देव आदि अंत ताहा करी पुर। सकल विचार करी जेबे आनंद रूपे पाइब तेबे। आनंद महिमा ज्योतिर्मय ज्ञानरे पाइब मन भेद। एही रूप रेख नाही किछि जार हृदरे मंद अछि। तेबे पाइब दुख फल तेबे पाइब कष्ट फल। जोग साधना करी विचारण कर मने विचार इतोष। सकल जे विचारण कर मन जोग। एमंत महिमा जात कहुअछि वाणी। सतरंगे बाना बही चित कुजे आणी। रूप जुग महिमा जे कले वेद दान। स्वर्गरु जे जात कले मंचरे जे नाम। एमंत परीक्षा कर मन तोष करी। सतरंगे बाना धर महिमांकु आणी। ज्योतिर्मय ज्ञान कला धरिब जे चिते। एही मन विचारिब मन रूप अन्ते। जगतर नाथ पति देले मन शिक्षा। गुरु आत्मा देउछन्ति मन वांछा एका। एही फल तोष कर महिमांकर जोग। लागिजिब मन रस रंग तेबे आस। जना जाइअछि मने भितर पुरकु। आवरी न रख मन भितरे सबु। एही ज्ञान कथा मान करिब विचार। आत्मा जोग तुष्टि कर मनरे पाइब। तोष मने ज्ञान चिते लगाइब रसी। जगत छामुरे तेणु पाई जीव सृष्टि। एमंत भियाण मान करी जीव तोष। एमन विचरे कले लागी जीव जोग। संसारर माया सृष्टि कली जुग काल। देखाइबे सबु प्रभु सकल जे फल। सेही फल पाइन जे मन को आनंद। रूप जोग पाइन जे रखिथिब ठाव। संचारण करिथिब मन आत्माणी। ज्ञान जोग पाइथिब मन रूपे घेनी। एमंत महिमा जात करी नृपनाथ। जगतर पाद तुमे रखिथिब वेद। आदि अंत मूल जात करिब संसारे। एमंत विचार कर मन भितरे। रहिथिब जोग ताहा करिब संभाली। एही मन आग कथा कहिबी विचारी। तोष मन जोग ताहा करिब जे आत्मा। एमंत विचार कर महिमांकर बाना। रूप जोग करिथिब सत्य रंगे आणी। जाहा मन विचारण करिथिब वाणी।
ଏହି ପରୀକ୍ଷାରେ ମୁଁ ହିଁ କହୁଅଛି ଯାହା ଏ ମନ ଭିତରେ ତୁମେ ରଖିଥିବ ମାୟା। ମାୟା ମୋହି ଛାଡ଼ି ନ ଯେ କରିବ ସନ୍ତୋଷ, ଜ୍ଞାନକୁ ବିଚାର ତୁମେ କରିଯିବ ସତ୍ୟ। ଏହି କଥା ମନରେ ଯେ କରିଥିବ ବାଣୀ, ଦୋଷ ମନ ବିଚାରିବ ସକଳ ଯେ ପୁଣି। ମନ ଆବରୀଣ ମନେ କରିବ ବିଚାର, ସତ୍ୟ ରଙ୍ଗ କଥା ତୁମେ କରିବ ସନ୍ଥ। ରୂପ ଯୋଗ ମହାଯୋଗ ପାଇବ ଯେ ଫଳ, ସକଳ ବିଚାର ତୁମେ କରିବ ଯେ କାଲ। ଏହି ଯୋଗ ଅନୁଭବ କରାଇବ ସତ୍ୟବାଣୀ, ସତ୍ୟ ରୂପେ ଆଣିଅଛି ମୁହିଁ ସତ୍ୟ ଯୁଗ। କଲି ଯୁଗ ହୋଇବ ଶେଷ, ସତ୍ୟ ଯୁଗ ଆସିବ ଦେଖ। ମନ ଭିତରେ ଲାଗିବ ତେଣୁ ଏହି ମାୟା ମୋହି ଛାଡ଼, ବିଚାର ନ କର କେଭେ ମନର ଭିତରେ। ସତ୍ୟ ଆଶ୍ରୟ କର ତେଣୁ ଏହି ମନ ପୁରେ, ଲାଗିଅଛି ମାୟା ମୋହି କରିବ ଯେ ଶାନ୍ତି। ସକଳ ବିଚାର କଥା ନ କରିବ କିଛି, ଏହି ମୋହି ପାଳ ତେଣୁ ଆଣିଦେବେ ଜ୍ଞାନ। ତେଣୁ କରି ରଖିଥିବ ମନେ ଚୈତନ୍ୟ, ବିଚାରିବ ଜ୍ଞାନ ଋଷି ତୋଷ କର ଆଣି। ସକଳ ରୂପରେ ତାହା କହିବେଟି ବାଣୀ, ରୂପନାଥ ଯୁଗପତି ଅବତାର ହୋଇ। ସୃଷ୍ଟି ଏ ଭିତରେ ତୁମ୍ଭେ କାମନା ଯେ କରି, ରସ ରଙ୍ଗେ ବହିଛନ୍ତି ମହାଦେବ ଋଷି, ତାଙ୍କର ବାରତା ଦେଉଛନ୍ତି ଗୋଟି। ସକଳ ବିଷ୍ଣୁ ଜାତ କରିଥିଲେ ପାଦ ବ୍ରହ୍ମାଣ୍ଡ ଠାକୁର, ଅନେକ ବିଚାରଣ କରୁଛନ୍ତି ଦେବ। ଏହି ସୃଷ୍ଟି ମାୟା ଫଳ କରିବେ ବିଚାର, ସକଳ କାଳ ସୃଷ୍ଟି ଜଣାଇବେ। ଏହି ମନ ଭିତରେ ରୂପ ରେଖ ନାହିଁ କିଛି, ଆଦି ଅନନ୍ତରେ ଲାଗିଅଛି 14 ବ୍ରହ୍ମାଣ୍ଡ, ଦିଶୁଅଛି ମହାଯୋଗ। ସେହି ଆସିବ କାଲି ସର୍ପ, ମଣିଷ ଖାଇବା ନିମନ୍ତେ ଆସିବାଟି ଦେଖ। କାଲି ନାଗ ଆସିଯିବ ସର୍ପ ଯେ ସେହି, ମଣିଷ ରୂପରେ ସେ ଯେ ଧ୍ୱଂସିବଟି ଯାଇ। ଏହି ପରୀକ୍ଷାରେ ରୋଗ ହେଉଛି ତିଆର, କାଲି ନାଗ ଧ୍ୱଂସି ଦେବ ଏ ପ୍ରାଣ ଭିତର। କେହି ନ ଦେଖିପାରିବ କେହି ନ ଜାଣିବ, ଆତ୍ମା ଭିତରରେ ଯାଇ ପ୍ରବେଶ ହୋଇବ। ବିଚାରଣ କରି ନ ଯେ କରିଥିବ ଆଣି, ଧ୍ୱଂସି ଦେବ କାଲି ନାଗ ନ ଜାଣିବ କେହି। ଏ ମନ ଭିତରେ ସବୁ ବାହାର ହୋଇବେ, ଯାହା ମନ ବାଞ୍ଛା ଦେଖି ଧ୍ୱଂସି ନ ଖାଇବେ। ଯୁଗ ଯୁଗାନ୍ତର ମନ୍ତ୍ର କେ କରିବ ଆଣି, ଏହି କାଲି ନାଗ ଆସି ଧ୍ୱଂସି ଦେବ ପୁଣି। ଏହି ମନ ବାଞ୍ଛା ଯେବେ କଳ୍ପନା ଯେବେଦ, ସବୁ ଛାଣିଯିବ ତାହା ଏହି ବ୍ୟାଧି ରୋଗ। ରୋଗ ଯାତନା ଯେ ହେବ କାଲି ନାଗ ପରି, ଭିତର ବାହାର ହେବ ସାହସ ଯେ ଧରି। ଏମନ୍ତ ମହିମା ଜାତ କରିବେ ତିଆର, ଏ ମନ ଭିତରେ ସବୁ ବାହାର ହୋଇବ। ଧ୍ୱଂସି ଦେବ ସେହି ପ୍ରାଣ ଭିତର, କାଲି ନାଗ ପରି ବାହାର ହେବ ରୋଗ। ସଁ ସଁ ଘଁ ଘଁ କରିବ ନର,
ଯୁଗ ଯୁଗାନ୍ତରେ ସେହି ଧନ୍ସିବ ନାଗ। ଏହି ପରୀକ୍ଷାରେ ରୋଗ ଆସୁଛି ତେଣୁ ମଣିଷ ଭିତରେ ତାହା ବାହାର ଯେ ସବୁ। ଏହି ପରୀକ୍ଷାରେ ତୁମେ କରିବ ତିଆର ନାଗ ପରି ଫଁ ଫଁ କରିବ ସଂସାର। ଏମନ୍ତ ଭିତରେ ତାହା ଲାଗିଛି ସୃଷ୍ଟି ଏ ମନ ମାୟା ଭିତରେ ଲାଗିବ ଉତ୍ପତ୍ତି। ତେଣୁ ମନ ବାଞ୍ଛା କରି ପୂର୍ଣ୍ଣ କର ଏହି ଧର୍ମକୁ ଲାଗିଅଛି ଲୟ। ଧର୍ମକୁ ଆଶ୍ରୟ କରି ତାପରେ ମନୁଷ୍ୟ ଜୀବ ବାଞ୍ଚିବ। ଏହି ତୁଳସୀ ପତ୍ର ଖାଇବଟି ତେଣୁ କାଲି ନାଗ ଧଂସୁଥିଲେ ନ ବାଞ୍ଚିବ ଆଉ। ଏମନ୍ତ ପରୀକ୍ଷା ମାନ କର ନର ଗଣ। ତୁଳସୀ ପତ୍ର ଖାଇବ ଛାଡ଼ିଯିବ ରୋଗ। ଗରମ ପାଣି ପିଇବ ତୁଳସୀ ପତ୍ର ଖାଇ। ତେବେ ରୋଗ ହଣ୍ଟିଯିବ ଝାଡ଼ା ବାଟେ ଯାଇ। ଏମନ୍ତ ପରୀକ୍ଷା ତୁମେ କର ନର ଗଣ। ତେବେ ରୋଗରୁ ମୁକ୍ତି ପାଇବଟି ଜାଣ। ନହେଲେ ଏହି ରୋଗରୁ ମୁକ୍ତି ନ ପାଇବ। ତୁଳସୀ ପତ୍ର ଖାଇ ଗରମ ପାଣି ପିଇ ତାପରେ ଦିନ କଟାଅ। ଆଉ କେଉଁଠି ତୁମେ ଖାଇବ ଔଷଧ। ତେବେ ସାହସ ରୋଗ ସେହି ବାହାର ହୋଇବ। ବଡ଼ ଧନ୍ସି ଦେବ ସଁ ସଁ କରିବ। ତାପରେ ଛାତି ଆଡ଼ୁ ଚିପି ଜୀବନ ପଳାଇବ।